অডবা থানা কটামা পঞ্চায়েত জাডিং গাঁদরে অভাবনীয় ঘটনা দেখেহে জনক গুড় করে হত্যা উদ্যম লক্ষ্য ভ্রষ্ট পরে জন তিনজন মুন্ডরে পথর ছেচি হত্যার উদ্যম করে অল্পকে বর্তি যাই অভিযোগকারী এনই অডবা থানারে লিখিত অভিযোগ হয়েছে অভিযোগকারী হইতে জাডিং গাঁর ডম্বুধর মাঝি আক্রমণকারী হইতে সে গাঁর প্রমোদ মাঝী অন্য দুই জন চিহ্নি পারি না অভিযোগকারী তবে ডম্বর জাড়ি ଗାଁ ନିକଟସ୍ଥ କରଡ଼ାବାଡି ଚର୍ଚ୍ଚରେ ପାଷ୍ଟର ଭାବରେ ପୂଜା ପାଠ କରୁଥିଲେ କିନ୍ତୁ କିଛି ମାସ ତଳେ ଉକ୍ତ ଜାଡିଙ୍ଗ ଗାଁର ପ୍ରମୋଦ ମାଝୀଙ୍କର ନଅ ମାସର ପୁଅ କୌଣସି କାରଣରୁ ମୃତ୍ୟୁବରଣ କରିଥିଲେ ଗାଁରେ ସଫା କରି ପ୍ରମୋଦଙ୍କ ପୁଅକୁ ଡମ୍ବରୁ ଗୁଣି କରି ମାରିଛି ବୋଲି ଅଭିଯୋଗ ଆସିଥିଲା ସାମ୍ନାକୁ ସେବେଠାରୁ ତିକ୍ତତା ଲାଗି ରହିଲା କିନ୍ତୁ ଗତକାଲି ସକାଳେ ଡମ୍ବରୁ କରଡ଼ାବାଡ଼ି ଯାଉଥିବା ସମୟରେ ପୂର୍ବ ଯୋଜନା ମୁତାବକ ପ୍ରମୋଦ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ଡମ୍ବର ଉପରକୁ ଗୁଳି ଚାଳନା କଲେ ଯେଉଁ ଗୁଳି ବାଜି ନଥିଲା ତାଙ୍କ ଦେହରେ ଏବଂ ବାଇକ୍ରେ ବାଜିଲା ଫଳରେ ଘଟଣାସ୍ଥଳରେ ଡମ୍ବରୁ ପଡ଼ିଯାଇଥିଲେ ତିନି ଜଣ ମିଶି ଡମ୍ବରୁର ମୁଣ୍ଡରେ ପଥର ଛେଚି ତାଙ୍କୁ ହତ୍ୟାର ଉଦ୍ୟମ କରିଥିଲେ ସେ ସମୟରେ ଉକ୍ତ ରାସ୍ତା ଦେଇ ଗୋଟିଏ ଅଟୋ ଯାଉଥିବା ଦେଖି ଆକ୍ରମଣକାରୀମାନେ ସେଠାରୁ ଦୌଡି ପଳାଇଲେ ଅଟୋ ଚାଳକ ଜଣକ ଡମ୍ବରଙ୍କୁ ଉଦ୍ଧାର କଲେ ତାପରେ ଡମ୍ବରୁ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଘଟଣା ଦିନ ମଧ୍ୟରାତ୍ରିରେ ଏନେଇ ଅଡବା ଥାନାରେ ଅଭିଯୋଗ କରିଛନ୍ତି